ଯଦି ରିଏଲ ହିରୋ ଫାଇଟ୍ କଲା ତାହେଲେ ଗୁଣ୍ଡା ବଦମାସ ଲଫଙ୍ଗା ଚାକିରି ଗଲା। ହଉ ତା ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି। ଖାଲି ପ୍ରସ୍ତାବରେ ପ୍ରସ୍ତାବ ବସୁଛି କିନ୍ତୁ ବଡ ବଡ ଅଫିସର ବି ଅଛନ୍ତି। ଆରେ ତୁ ଏମିତି କଣ କହୁଛୁ? ତୁ ତ କିଛି ବୁଝାଖି ଆଗରୁ ମତେ ନେଇଯିବ ତାପରେ ତୁ ବୁଝିବୁ। ହଁ ଯେ ହେଲେ କେମିତି ନବ? କନିଆ ସଜି ସତରେ ଆଉ କଣ ମିଛରେ? କେବେ? ହଁ ହେଇପାରେ ଖୁବ ଶୀଘ୍ର। ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ ଆରେ ବାବା ସେଦିନ କଣ ହବ? ସେଦିନ ମୁଁ ଆରେ ବାବା କଣ ହବ? ମାଲ ପିଇକି ନାଚି ନାଇଁ। ମୋହିନୀ ମୋ ସେମିତିକା ପ୍ରେମିକା ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି କଣ? ତୁ ଚାଲୁ ଯିବୁ ତୋ ଶାଶୁ ଘର ଫୁଲର ସବାଇରେ ମୁଁ ଚାଲିଯିବି ମଶାଣିକୁ ମୋର ଅଙ୍ଗାର ପୋଖରୀ। ମୋ ସେମିତିକା ପ୍ରେମିକା ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି କଣ? ତୁ